ମାନେ ସବୁ ଲୋକ ଏଇଟା କହୁଛନ୍ତି ଯେ ପ୍ଲାଇବୋର୍ଡ଼ କମ୍ପାନୀରେ ଭୂତ ଅଛି ଇଏ ଅଛି ମାନେ ଦେଖିବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଭଲରେ ଥାନ୍ତୁ। ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, ମୁଁ କାମରେ ବ୍ୟସ୍ତ ରହୁଛି ବହୁତ, ଆଉ ଭିଡ଼ିଓ ତ ଆଣିପାରୁନି। ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଆଉ କମ୍ପାନୀକି ଯିବା, ପ୍ଲାଇବୋର୍ଡ଼ କମ୍ପାନୀ ଦେଖିବା ସତରେ ଭୂତ ଅଛି କି ନାହିଁ। ରାତି 3ଟା ହେଲାଣି ଏବେ। ଆଉ କମ୍ପାନୀ ଭିତରକୁ ଯିବା, କମ୍ପାନୀ ଦେଖିବା ସତରେ ଭୂତ ଅଛି କି ନାହିଁ। ଆଜି ଚେକିଂ କରିବା ରାତି ପୁରା କମ୍ପାନୀ ପୁରା ଛୁଟି ଅଛି। ମୁଁ ଆପଣମାନଙ୍କୁ କ୍ୟାମେରାରେ ସବୁ କିଛି ଦେଖିବି କମ୍ପାନୀ। ମୁଁ କମ୍ପାନୀ ଭିତରକୁ ଆସିସାରିଲିଣି, ମାନେ ଏଇ ରୁମ୍ ଏଇଠି ଅଛି ମୋ ପାଖରେ। ମୁଁ ଆସିଲିଣି କମ୍ପାନୀ ଭିତରକୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଏକା ଏବେ ଅଛି, ଟାଇମ୍ ତ 3:30 ବାଗିଆ ହେଲାଣି। ଆଉ ଭିତରକୁ ଯିବା, ଦେଖିବା ସତରେ ଭୂତ ଅଛି କି ନାହିଁ। ଏଇଟା ମୋ ବିଷୟ ମୁଁ ତ ଜାଣିନି, ମୁଁ ଏକା ଆସିଛି। ଏ ଡିଜି ପଛପଟେ ବି ମାନେ ଭୂତ ବାଗିଆ ସାଉଣ୍ଡ ଖାଲି ଖଡ଼ ଖଡ଼ ମୁଁ ଦେଖଉଛି ଏଠୁ, ମାନେ ୟାର ଭିତରେ ସବୁ ଅଛି। ପୁରା ଡର ଲାଗେ ମୋତେ, ମୁଁ ଯିବିନି ହେଲେ ମୋତେ ଡର ଲାଗିବ। ଏଇସବୁ ଅଛି ଏମିତି। ମୁଁ କହିଲି ଭାଇ ସେ ଡିଜି ପଛ ଗୋଟେ ଭୂତ ଟାଇପ୍ର ଅଛି ନା, ମୋତେ ଡର ଲାଗୁଛି। ନହେଲେ ମୁଁ ଯାଆନ୍ତି ଏକା। ମୁଁ ଏକା ଅଛି ନା, ମୋ ପାଖରେ କିଏ ଥିଲେ ସାଙ୍ଗସାଥି ଯାଇଥାନ୍ତି। ମୋତେ ଏକା ଡର ଲାଗୁଛି ସେଠି ଯିବା ପାଇଁ, ଆଉ ଯିବିନି। ଆଉ ଯିବା କମ୍ପାନୀ ସବୁ ଦେଖ କେମିତି ମୁଁ ଦେଖାଉଛି ଆପଣମାନଙ୍କୁ। କମ୍ପାନୀ ମାନେ ଲାଇଟ୍ ସବୁ ଅଛି। ଲାଇଟ୍ ଯଦି ବନ୍ଦ କରିବି ପୁରା ଏକେଲା ଯିଏ ଆସିଥିବ ପୁରା କାନ୍ଦି ପକେଇବ। ସତ ପୁରା ମାନେ ସତ, ମାନେ ଏବାଗିଆ ଯେ ସତରେ ମାନେ ଭାବି ପାରିବନି ଏମିତି। ଡର ଲାଗିବ। ମୁଁ ଏକା ବି ଅଛି ଏଇଖିଣି, 3:30 ରାତି ହେଲାଣି। ମୁଁ ଏକା ଏଇଖିଣି ଆସି ଭିଡ଼ିଓ ବନାଉଛି। ଆପଣମାନେ ବିଶ୍ୱାସ କରିବେନି। ଆପଣ ବିଶ୍ୱାସ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କି ଯିଏ ବି ଯେଉଁ ଭାଇମାନେ ପ୍ଲାଇବୋର୍ଡ଼ କମ୍ପାନୀ କାମ କରୁଛନ୍ତି, ସେ ଭାଇମାନଙ୍କୁ ସେ ଭାଇମାନେ ଜାଣିଥିବେ ପ୍ଲାଇବୋର୍ଡ଼ କମ୍ପାନୀ କେଉଁ ଟାଇପ୍ର, ମାନେ ଭୂତ କ'ଣ। ସମସ୍ତେ କମ୍ପାନୀ ଆସିବାକୁ ରାତିରେ ଡରନ୍ତି, କିନ୍ତୁ ମୁଁ ଆମର ମୁଁ ଯେଉଁ କମ୍ପାନୀରେ ଅଛି ମାନେ ଡେଞ୍ଜର ଖତରନାକ। ସେ ଯେଉଁ ମୁଁ କହିଲି, ସେ ଯେଉଁ ଗୋଟେ କ'ଣ ଅଛି ଡିଜି, ଏଇ ଯେଉଁ ଡିଜି ମୋ ପଛରେ ଯେଉଁ ଡିଜି ଅଛି, ଡିଜି ପଛରେ ପୁରା ଡର, ମାନେ ସାଂଘାତିକ ଖଡ଼ ଖଡ଼ ସବୁବେଳେ ଆବାଜ ହୁଏ। ଆପଣମାନେ ଦେଖିବେ ସେଇଟା। ଭାଇ ଡର ଲାଗୁଛି ତ ବହୁତ। କମ୍ପାନୀ ମୁଁ ଏକା ଅଛି ନା, କେହି ବି ନାହାନ୍ତି ମୋ ପାଖରେ। ଆଉ ଭାଇ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ବାଏ ବାଏ।